ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଶିବରାତ୍ରି ଅଛି 1 ତାରିଖ ଦିନ, ତା ପାଇଁ 23 ତାରିଖରେ ଗୋଟେ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇଥିଲା। ସେଥିରେ ସବୁ ଡିପାର୍ଟମେଣ୍ଟର ଅଫିସରମାନେ ଥିଲେ। ତେଣୁ ସେଥିରେ କିଭଳି ଭାବରେ ସୁରୁଖୁରୁରେ ଶିବରାତ୍ରି ପାଳନ କରାଯିବ ତାର ଡିଟେଲ ଡିସ୍କସନ୍ କରାଯାଇଥିଲା। ଏବଂ ଯେଉଁଟା ବିଏମ୍ସିର ରେସ୍ପନ୍ସିବିଲିଟି ରହିଛି, ଯେମିତିକି ମନ୍ଦିର ଚାରିପାର୍ଶ୍ୱ ସଫେଇ କରାଯିବ ଏବଂ ପାଣିର ବ୍ୟବସ୍ଥା କରାଯିବ, ତା ସଙ୍ଗେ ଫାଷ୍ଟ ଏଡ୍ ରହିବ, ଏବଂ ଯେଉଁଦିନ ଶିବରାତ୍ରି ତା ପରଦିନ ମନ୍ଦିର ଭିତର ଯେଉଁ ସଫେଇ କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟ ଯାହା ବିଏମ୍ସି ତରଫରୁ ଅଛି ତାକୁ କରାଯିବ, ଏବଂ ଆଲୋକୀକରଣ ଏସବୁ ଜିନିଷ ବିଏମ୍ସି ତରଫରୁ ଆମେ କନ୍ସର୍ଣ୍ଣ ଅଫିସରମାନଙ୍କୁ କହିଦେଇଛୁ ଏବଂ ସେମାନେ ମଧ୍ୟ କାମ ଆରମ୍ଭ କରିବେ। ଯେମିତି ଅତି ଭଲ ଭାବରେ ଶିବରାତ୍ରି ପାଳନ କରାଯିବ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କୋଭିଡ୍ର କେସେସ୍ ବର୍ତ୍ତମାନ ଟିକେ କମିଛି, ତଥାପି କୋଭିଡ୍ ସମ୍ପୂର୍ଣ୍ଣ ଯାଇନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମହୋଦୟ ମଧ୍ୟ ସେଦିନ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ସେଠି ଆମର କିଟ୍ ରହିବ ଏବଂ ଯେଉଁମାନଙ୍କର ଟିକେ ସିମ୍ପଟମ୍ସ ଥିବ ସେମାନଙ୍କୁ ସେଠି ଆଇସୋଲେସନ୍ କରାଯିବ ଏବଂ ଟେଷ୍ଟିଂ ମଧ୍ୟ କରାଯିବ। ତା ସହିତ ମାସ୍କ ଏବଂ ସାନିଟାଇଜରର ବ୍ୟବହାର କରିବେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ସମସ୍ତେ ମାସ୍କ ପିନ୍ଧିକି ଯିବେ ଏବଂ ଯେତେ ପାରୁ ପର୍ଯ୍ୟନ୍ତ ସେମାନେ ଭିଡ଼ କରିବେ ନାହିଁ। ଯେମିତି ସୁରୁଖୁରୁରେ ସମସ୍ତେ ଯାଇ ପ୍ରଭୁଙ୍କୁ ଦର୍ଶନ କରିକି ଆସିବେ, ସେଟା ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ପାର୍କିଂର ସେଠି ଯେଉଁ ଏସିପି ଟ୍ରାଫିକ୍ ମଧ୍ୟ ଥିଲେ ମିଟିଂରେ, ଏସିପି ଟ୍ରାଫିକ୍ କୁହାଯାଇଛି ଯେଉଁ ଯେଉଁ ଜାଗାରେ ଟ୍ରାଫିକ୍ର ପାର୍କିଂର ବ୍ୟବସ୍ଥା କରାଯିବ ସବୁ ଜାଗାରେ ପାର୍କିଂ, ଆଉ ଗୋଟିଏ ଜାଗାରେ ମଧ୍ୟ ଯେଉଁଠି କିଛି ପାର୍କିଂର ବ୍ୟବସ୍ଥା କରିବା ପାଇଁ ସେଠି ଇଞ୍ଜିନିୟର ମଧ୍ୟ କୁହାଯାଇଛି, ସେ ଯାଇକି ସେଟା ପାର୍କିଂର